ପାରାଦ୍ୱୀପ ବନ୍ଦର କହିବ ଏମ୍ବି ବ୍ଲାକ୍ ରୋଜ୍‌ର କଳା କାହାଣୀ। ସମୁଦ୍ର ଗର୍ଭରେ ଲୁଚିଗଲା ବ୍ଲାକ୍ ରୋଜ୍ ଜାହାଜ, ଖସିଗଲେ ପ୍ରଭାବଶାଳୀ ନେତା ମନ୍ତ୍ରୀ। ଲୁହାପଥର ବୋଝେଇ ଜାହାଜ ବୁଢ଼ିଲା କିପରି, ଦୀର୍ଘ ବାର ବର୍ଷ ହେଲା ମିଳୁନି ତାର ଗନ୍ଧବାସ୍ନା। ଠିକ୍ ବାର ବର୍ଷ ତଳେ ଆଜିର ଦିନରେ ପାରାଦ୍ୱୀପ ସମୁଦ୍ରରେ ବୁଡ଼ି ଯାଇଥିଲା ଲୁହାପଥର ବୋଝେଇ ବ୍ଲାକ୍ ରୋଜ୍ ଜାହାଜ। 2019 ମସିହା ସେପ୍ଟେମ୍ବର 9 ତାରିଖରେ ଚୋରା ଚାଲାଣ ହେଉଥିଲା ଲୁହାପଥର। ରାଜସ୍ୱ ଟଙ୍କାକୁ ହରିଲୁଟ୍ କରିବାକୁ କରାଯାଇଥିଲା ଯୋଜନା, କିନ୍ତୁ ସମୁଦ୍ର ଗର୍ଭରେ ଲୀନ ହୋଇଗଲା ବ୍ଲାକ୍ ରୋଜ୍, ଆଉ ପାରାଦ୍ୱୀପ ବନ୍ଦର ଇତିହାସରେ ଲାଗିଯାଇଥିଲା ଦୁର୍ନୀତିର ଛିଟା, ଯାହାକୁ ନେଇ ଉଠିଥିଲା ରାଜ୍ୟ ରାଜନୀତିରେ କମ୍ପନ। ବ୍ଲାକ୍ ରୋଜ୍ ଜାହାଜ ପାଇଁ ବିଧାନସଭା ଉଠିଲା ପଡ଼ିଲା, କିନ୍ତୁ କାହିଁକି ବୁଡ଼ିଗଲା ବ୍ଲାକ୍ ରୋଜ୍, କିଏ କରୁଥିଲା ଚୋରା ଚାଲାଣ, ତାହା ରହସ୍ୟ ଘେର ଭିତରେ ରହିଗଲା। 26 ଜଣ କ୍ରିଉ ମେମ୍ବର ଉଦ୍ଧାର ପାଇଲେ ସତ, ଜାହାଜର ମୁଖ୍ୟ ଯନ୍ତ୍ରୀଙ୍କ ଜୀବନ ଚାଲିଗଲା। ସମୁଦ୍ରରେ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ି ରହିଥିବା ବ୍ଲାକ୍ ରୋଜ୍ ଜାହାଜ ଯୋଗୁଁ ଅନେକ ମାଛଧରା ଟ୍ରଲର ମଧ୍ୟ ଦୁର୍ଘଟଣାର ଶିକାର ହୋଇସାରିଲେଣି। ଏବେ ବି ମାଛ ଧରାଳିମାନେ ଭୟରେ ସମୁଦ୍ର ଭିତରକୁ ଯାଉଛନ୍ତି। ଏଥିପ୍ରତି ପାରାଦ୍ୱୀପ ବନ୍ଦରର କର୍ତ୍ତୃପକ୍ଷ ମୁଣ୍ଡ କାନ ହଲଉନାହାନ୍ତି। ପାରାଦ୍ୱୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।